ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଓଡ଼ିଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା, ଆମର ସୁଭଦ୍ରା ଯୋଜନାର ଗୋଟେ ବଡ଼ ନ୍ୟୁଜ୍ ଆସିଛି। ମୁଁ ତାର ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ଯାହାକି ବର୍ତ୍ତମାନ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଛି, ସବୁ ଗଳି କନ୍ଦିରେ ସୁଭଦ୍ରା ଯୋଜନାକୁ ନେଇକି ଚର୍ଚ୍ଚା। ନୂଆ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲା ପରେ ସେ ତାଙ୍କର ଗୋଟେ ଇସ୍ତାହାର ଦେଇଥିଲେ କି 100 ଦିନ ଭିତରେ ମୁଁ ସୁଭଦ୍ରା ଯୋଜନାକୁ ଇସ୍ତାହାର ମାନେ ତ୍ୱରାନ୍ୱିତ କରାଯିବ ଆଉ 100 ଦିନ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ପ୍ରକୃତରେ ସୁଭଦ୍ରା ଯୋଜନା କେତେ ତାରିଖ ଆରମ୍ଭ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ମୋର କମ୍ପ୍ୟୁଟର ସ୍କ୍ରିନ୍କୁ। ସୁଭଦ୍ରା ଯୋଜନା ଆମେ ଦେଖିବା, ସୁଭଦ୍ରା ଯୋଜନା କେବେଠାରୁ କ'ଣ ଆରମ୍ଭ ହେଉଛି। ପ୍ରକୃତରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ଗୋଟେ ଦେଖେଇଛି, ଗୋଟେ ଫଟୋ ଦେଖେଇଛି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନା। ଗତକାଲି ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାଝୀ ସାର୍ ଯାଇକି ଦିଲ୍ଲୀରେ, ଯେଉଁଟାକି ସେ କହିଛନ୍ତି ସେପ୍ଟେମ୍ବର 17ରେ ସୁଭଦ୍ରାର ଶୁଭାରମ୍ଭ। ଠିକ୍ ଅଛି ସାଙ୍ଗମାନେ, ସେପ୍ଟେମ୍ବର 17 ତାରିଖ। ତା ପୂର୍ବରୁ ଯେତେ ବି ଲୋକ ଆପଣଙ୍କୁ ଫେକ୍ ନ୍ୟୁଜ୍ ଦେଉଛନ୍ତି, କିଛି ମୁଁ ଶୁଣିବାକୁ ମିଳୁଛି ଗାଁ ମାନଙ୍କରେ ସୁଭଦ୍ରା ଯୋଜନା ପାଇଁ ଡକୁମେଣ୍ଟ କଲେକ୍ସନ୍ କରୁଛନ୍ତି, ସେମାନେ ସବୁ ଦଲାଲ। ଆଉ ସେମାନଙ୍କୁ ତୁରନ୍ତ ଆପଣ ପୋଲିସ ମାନଙ୍କୁ ନେଇକି ହସ୍ତକ୍ଷେପ କରନ୍ତୁ। ଆଉ ସୁଭଦ୍ରା ଯୋଜନାର ପ୍ରକୃତ ଆରମ୍ଭ ତାରିଖ ହେଲା ସେପ୍ଟେମ୍ବର 17 ତାରିଖ, ଯାହାର ମୁଁ ଦେଇ ଦେଇଛି, ଥମ୍ବନେଲ୍ରେ ଗୋଟେ ଫଟୋ ଦେଇଛି, ଆପଣମାନେ ଦେଖିପାରିବେ। ସୁଭଦ୍ରା ଯୋଜନାର ପ୍ରକୃତ ଆରମ୍ଭ ତାରିଖ ହେଲା ସେପ୍ଟେମ୍ବର 17 ତାରିଖ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କୁ କିଛି ବି ଡାଉଟ୍ ହେବ, ତାହେଲେ ଆପଣ ଆମ ଚ୍ୟାନେଲକୁ ଫଲୋ କରିଥାନ୍ତୁ। ସୁଭଦ୍ରା ଯୋଜନାର ସବୁ ଲାଟେଷ୍ଟ ଜିନିଷ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ଦରକାର, ସବୁ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଦେବି। ଆଉ କେତେ ପଇସା କେମିତି କ'ଣ ଆସିବ, ସବୁ ଡିଟେଲ୍ସ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କର ଗାଇଡ଼ଲାଇନ୍ ଜାରି କରିବେ, ଗୋଟେ ଏସ୍ଓପି ଆଣିବେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିକି ରଖିଥାନ୍ତୁ, ତାକି ଆମର ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଯାହା ବି ଆମ ପାଖକୁ ସୂଚନା ଆସିବ, ଆମେ ଆପଣଙ୍କୁ ଜଲ୍ଦି ଦେବୁ। ଜୟ ହିନ୍ଦ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି।